ପିଲାମାନେ ତୁମ ସାମାଜିକ କାଳାଂଶକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପରବର୍ତ୍ତୀ ପାଠ ପଢ଼ିବା। ତଥାପି ପୂର୍ବ ପାଠକୁ ଟିକେ ମନେ ପକାଇ ଦେଉଛି। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦର ବ୍ୟବସ୍ଥା ରହିଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେ ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦର କ'ଣ ମୁଖ୍ୟ ଭାବରେ ନିର୍ବାଚିତ କରନ୍ତି। ତାହେଲେ ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କହନ୍ତି ନା ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଅଧ୍ୟକ୍ଷ ବୋଲି କୁହାଯାଏ ଏବଂ ଆଉ ଜଣକୁ ଉପ ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ତେବେ ଜିଲ୍ଲା ପରିଷଦ କେତେ ବର୍ଷ ପାଇଁ କାମ କରିଥାଏ ନା ଜିଲ୍ଲା ପରିଷଦ ପିଲାମାନେ 5 ବର୍ଷ ପାଇଁ କାମ କରିଥାଏ। ଏ କଥା ଆମେ ପଢ଼ିଥିଲେ। ଯେମିତି ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି କରିବା ପାଇଁ ଗ୍ରାମାଞ୍ଚଳରେ ଲୋକମାନଙ୍କର ଉନ୍ନତି କରିବା ପାଇଁ ଆଉ କ'ଣ କରାଯାଇଥାଏ ନା ତ୍ରିସ୍ତରରେ ବ୍ୟବସ୍ଥା ହୋଇଥାଏ। ଗୋଟେ ହେଉଛି ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ସ୍ତର, ଆଉ ଗୋଟେ ବ୍ଲକ ସ୍ତରରେ ବ୍ଲକ ସ୍ତର ବା ପଞ୍ଚାୟତ ସମିତି ସ୍ତର ଏବଂ ଅନ୍ୟଟି ହେଲା ଆଉ ଜିଲ୍ଲା ପରିଷଦ ସ୍ତର। ତ ଏଇ ଗ୍ରାମାଞ୍ଚଳର ଉନ୍ନତି ବ୍ୟତୀତ ଆମ ରାଜ୍ୟରେ ଅନେକ ସହର ଅଛି। ତେଣୁ ଗ୍ରାମାଞ୍ଚଳରେ ଥିବା ସଂସ୍ଥା ଭଳିକା ଆମ ରାଜ୍ୟରେ ଥିବା ସହରାଞ୍ଚଳର ଉନ୍ନତି ପାଇଁ ମଧ୍ୟ ଏକ ସଂସ୍ଥା ଅଛି। ତାହେଲେ ତାହା କେଉଁ ସଂସ୍ଥା? ଆସ ଆମେ ସେ ବିଷୟରେ ଆଜି ପଢ଼ିବା। ପିଲାମାନେ ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ପୌର ସଂସ୍ଥା ମଧ୍ୟରେ 3 ପ୍ରକାର ପୌର ସଂସ୍ଥା ରହିଛି। ହେଲା, ପୌର ସଂସ୍ଥା ବା ସହରାଞ୍ଚଳର ଉନ୍ନତି ପାଇଁ 3 ପ୍ରକାର ସଂସ୍ଥା ରହିଛି। ସହରରେ ଛୋଟ ଛୋଟ ଅଞ୍ଚଳ ବା ଛୋଟ ଛୋଟ ସହର ବା ଯେଉଁ ସହରରେ 10,000ରୁ ଅଧିକ ଲୋକ ବାସ କରନ୍ତି ତାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ବୋଲି କୁହାଯାଏ। ଇଂରାଜୀରେ ତାକୁ NACର ଅର୍ଥ ହେଉଛି ନୋଟିଫାଏଡ଼ ଏରିଆ କାଉନସିଲ୍। ଏଥିରେ 10,000ରୁ ଅଧିକ ଲୋକ ବାସ କରନ୍ତି। ଠିକ୍ ସେମିତି ପିଲାମାନେ ତାଠୁ ଅଧିକ 10 ଲକ୍ଷରୁ ଅଧିକ 10,000ରୁ ଅଧିକ ଗଲା 10,000, 20,000, 30,000 ଏମିତି 90,000, 99,000 ତାପରେ 100,000 ଯେତେବେଳେ ହେଇଯିବ 1 ଲକ୍ଷରୁ ଅଧିକ ଲୋକ ଯେଉଁ ସହରରେ ବାସ କରୁଥିବେ ସେଠି ଆଉ NAC କାମ କରିବନି, ସେଠି ନଗରପାଳିକା ବା ମ୍ୟୁନିସିପାଲିଟି କାମ କରିବ। ବୁଝିପାରିଲ? ଏଇ ମ୍ୟୁନିସିପାଲିଟିରେ 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ହେଲା, ଠିକ୍ ସେମିତି ମହାନଗର ନିଗମ ଯେଉଁଠି ଲକ୍ଷେ ନାହିଁ 2 ଲକ୍ଷ ନାହିଁ, ଯେଉଁଠି 9 ଲକ୍ଷ ପରେ 10 ଲକ୍ଷ ହେଇଯିବ ଲୋକ, 10 ଲକ୍ଷରୁ ଅଧିକ ଲୋକ ଯେଉଁ ସହରରେ ବାସ କରୁଥିବେ ସେହି ସହରକୁ ମହାନଗର ନିଗମ ବୋଲିକିରି କୁହାଯାଏ। ତାହେଲେ ପ୍ରତ୍ୟେକ ଅଞ୍ଚଳରେ ଛୋଟ ବଡ଼ ସହର ଅଛି ଏବଂ ଏଇ ଛୋଟ ବଡ଼ ସହର ମଧ୍ୟରୁ ଆଉ କେଉଁଠି NAC ଅଛି, କେଉଁଠି ମ୍ୟୁନିସିପାଲିଟି ଅଛି ଏବଂ କେଉଁଠି ମହାନଗର ନିଗମ ଅଛି। ତେବେ ପ୍ରତ୍ୟେକ ଯେମିତି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଅଞ୍ଚଳକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଠିକ୍ ସେମିତି ସହରାଞ୍ଚଳକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତାଠୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜର ପ୍ରତିନିଧି ବାଛିଥାନ୍ତି। ପିଲାମାନେ ବିଜ୍ଞାପିତ ଅଞ୍ଚଳ ବା ଯେଉଁ NAC ମୁଁ କହୁଥିଲି ଛୋଟ ଛୋଟ ସହର, ତାଙ୍କର ୱାର୍ଡ଼ର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲର ମାନେ କ'ଣ କରନ୍ତି? ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ୍, ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛନ୍ତି। ଏଗୁଡ଼ାକ ସବୁ NAC ଆଉ ମ୍ୟୁନିସିପାଲିଟିରେ
ଏମାନେ ସବୁ ଥାନ୍ତି। ଠିକ୍ ସେମିତି ବଡ଼ ସହର ଯେଉଁଟା 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି ଯେଉଁ ସହରରେ, ସେଇଠି ମହାନଗର ନିଗମ ଥାଏ। ସେ ମହାନଗର ନିଗମର ମଧ୍ୟ ପ୍ରତ୍ୟେକ ସହର ଅଞ୍ଚଳକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ସେହି ୱାର୍ଡ଼ ଗୁଡ଼ିକରେ ଯେଉଁମାନେ ୱାର୍ଡ଼ର ମୁଖ୍ୟ ଭାବରେ ବା ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି ତାଙ୍କୁ କର୍ପୋରେଟର କୁହାଯାଏ ପିଲାମାନେ। ତେବେ ନିର୍ବାଚିତ ହେଇଥିବା କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ଭାବରେ ବାଛନ୍ତି। ମୁଖ୍ୟଙ୍କୁ କ'ଣ କହନ୍ତି? ମେୟର, ଆଉ ଜଣକୁ ଡେପୁଟି ମେୟର। ଯେତେବେଳେ ମେୟର ଅନୁପସ୍ଥିତ ସମୟରେ ଡେପୁଟି ମେୟର ସେ ମହାନଗର ନିଗମର ବିବିଧ କାର୍ଯ୍ୟକୁ ତୁଲେଇଥାନ୍ତି। ତେବେ ପିଲାମାନେ ନଗରପାଳ, NAC ଏବଂ ମ୍ୟୁନିସିପାଲିଟିର ମୁଖ୍ୟ, ନଗରପାଳ NACର ବି ଆଉ ମ୍ୟୁନିସିପାଲିଟିର, ଛୋଟ ସହର ଆଉ ମଧ୍ୟମ ଧରଣର ସହର ଏହିସବୁରେ ନଗରପାଳ ମୁଖ୍ୟ ଅଟନ୍ତି। ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟ ନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ ଅଫିସର ଥାନ୍ତି। ଇଏ ସରକାରୀ କର୍ମଚାରୀ ଅଟନ୍ତି। ସେହିପରି ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ମୁଖ୍ୟ ମେୟର ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟ, ଜଣେ ମହାନଗର ନିଗମର ମଧ୍ୟ ଶାସନ କାର୍ଯ୍ୟକୁ ବୁଝିବା ପାଇଁ ଜଣେ ସରକାରୀ ଅଫିସର ବା ଅଧିକାରୀ ନିଯୁକ୍ତ ହୋଇଥାନ୍ତି। ତାଙ୍କୁ ମହାନଗର ନିଗମର କମିଶନର କୁହାଯାଏ। କ'ଣ କୁହାଯାଏ? ମହାନଗର ନିଗମର କମିଶନର, କମିଶନର ଅଫ ଆଉ କ'ଣ କମିଶନର ବୋଲି କୁହାଯାଏ ବା ଯେଉଁ କର୍ପୋରେସନ ହେଲା। ପୌର ପରିଷଦର କାର୍ଯ୍ୟ ସବୁ ତାହେଲେ କ'ଣ କ'ଣ? ଯେମିତି ଗ୍ରାମ ପଞ୍ଚାୟତ ଅଛି ବା ଗ୍ରାମ ପଞ୍ଚାୟତ ପରି ପୌର ପରିଷଦର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ତେବେ ପୌର ପରିଷଦର କାର୍ଯ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ତେବେ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଆସ ଆମେ ଆଲୋଚନା କରିବା ପିଲାମାନେ। ତେବେ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ପାନୀୟ ଜଳ ପାଇଁ କୂଅ, ନଳକୂଅ ଏବଂ ପାଣି ପାଇପର ବ୍ୟବସ୍ଥା କରିବା। ଏ ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା କରିଥାଏ। ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ କରିବା। ନାଳ ନର୍ଦ୍ଦମା ରାସ୍ତାଘାଟରେ ଯେଉଁ ଅଳିଆ ଆବର୍ଜନା ଜମି ରହେ ତାର ମଧ୍ୟ ସଫେଇ କରିବା ଏ ପୌର ସଂସ୍ଥାର ମୁଖ୍ୟ କାମ ବା ଏ ବାଧ୍ୟତାମୂଳକ କାମ ଅଟେ। ସର୍ବସାଧାରଣ ଅନୁଷ୍ଠାନର ସଫେଇ କରିବା। ଅନୁଷ୍ଠାନ, ସର୍ବସାଧାରଣ ଅନୁଷ୍ଠାନ ଯେଉଁ ଅନୁଷ୍ଠାନକୁ ସବୁ ଲୋକ ଯିବା ଆସିବା କରନ୍ତି, ଯେମିତି ବଜାର, ବସଷ୍ଟାଣ୍ଡ ଇତ୍ୟାଦି ସର୍ବସାଧାରଣ ଅନୁଷ୍ଠାନ ହେଲା। ସେହି ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକର ସଫେଇ କରିବା ହେଲା। ଇଏ ମଧ୍ୟ ଆଉ ପୌର ସଂସ୍ଥାର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ରାସ୍ତାଘାଟ ତିଆରି କରିବା ବା ଭାଙ୍ଗି ଯାଇଥିବା ରାସ୍ତାଘାଟ ମରାମତି କରିବା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ଖୋଲିବା, ଆଉ ରୋଗର ପ୍ରତିରୋଧ ବ୍ୟବସ୍ଥା କରିବା, ପ୍ରତିଷେଧକ ବ୍ୟବସ୍ଥା କରିବା। ବର୍ତ୍ତମାନ ଯେମିତି କରୋନା ମହାମାରୀ ସମୟରେ ପ୍ରତ୍ୟେକ ଅଞ୍ଚଳରେ ଆଉ କ୍ୟାମ୍ପ କରାଯାଇକରି ଲୋକମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଛି। ଠିକ୍ ସେମିତି କେତେବେଳେ କେଉଁ ସହରରେ ରୋଗ ହେବ ସେହି ସମୟରେ ପ୍ରତିଷେଧକ ବ୍ୟବସ୍ଥା କରିବା ମଧ୍ୟ ଇଏ ବାଧ୍ୟତାମୂଳକ କାର୍ଯ୍ୟ ଆଉ ପୌର ସଂସ୍ଥାର। ସେମିତି ପୌର ସଂସ୍ଥାର ଲୋକମାନେ ଶିକ୍ଷା କେମିତି ପାଇବେ, ଉତ୍ତମ ଶିକ୍ଷା କେମିତି ପାଇବେ, ଭଲ ଭାବରେ ଶିଖିବା, ମାନେ ଶିକ୍ଷାଦାନ କେମିତି ହେବ, ବିଦ୍ୟାଳୟ ଖୋଲିବା, କଲେଜ ଖୋଲିବା, ସ୍କୁଲ ଖୋଲିବା, ଏସବୁ କାମ ପୌର ସଂସ୍ଥାର ମୁଖ୍ୟ କାମ। ସେମିତି ଜନ୍ମ ମୃତ୍ୟୁ ପଞ୍ଜୀକରଣ, କିଏ ମରିଗଲେ, କିଏ ନୂତନ ଶିଶୁ ଜନ୍ମ ହେଲେ ତାଙ୍କର ନାଁକୁ ରେଜିଷ୍ଟ୍ରେସନ କରିବା ଏବଂ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା, ଏସବୁ ମଧ୍ୟ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ପୌର ସଂସ୍ଥାର ଏକ ବାଧ୍ୟତାମୂଳକ କାମ। ସେଇଭଳି ଶ୍ମଶାନର ବ୍ୟବସ୍ଥା କରିବା, ସେହି ଅଞ୍ଚଳରେ ଶ୍ମଶାନର ବ୍ୟବସ୍ଥା କରିବା ଇଏ ମଧ୍ୟ ପୌର ସଂସ୍ଥାର ଏକ ମୁଖ୍ୟ କାମ ବା ବାଧ୍ୟତାମୂଳକ କାମ। ପିଲାମାନେ ଆସ ଆମେ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ପୌର ସଂସ୍ଥାର ଇଚ୍ଛାଧୀନ କାର୍ଯ୍ୟ କ'ଣ? ସେହି ଅଞ୍ଚଳରେ ଯାନବାହନ ଚଳାଚଳ ବ୍ୟବସ୍ଥା କରିବା, ଇଏ ତା'ର ଇଚ୍ଛାଧୀନ କାର୍ଯ୍ୟ। ପାଠାଗାର, ପାଠାଗାର ମାନେ ଲାଇବ୍ରେରୀ, ଲୋକମାନେ ଯାଇକି ସେଠି ବିଭିନ୍ନ ବହି ପତ୍ର
ଖବରକାଗଜ ଏସବୁ ପଢ଼ିବାର ସୁଯୋଗ ପାଇବେ। ସେମିତି ପାଠାଗାର ନିର୍ମାଣ କରିବା, ଯୁବକ ସଂଘ ସେଇ ଅଞ୍ଚଳର ଯୁବକମାନଙ୍କୁ ଥଇଥାନ କରିବା ପାଇଁ, ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ଯୁବକ ସଂଘ ବା ସାଂସ୍କୃତିକ ଅନୁଷ୍ଠାନ, ନାଚ ଗୀତ କଳା କୁ କ'ଣ ବିକାଶ କରିବା ପାଇଁ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ କରିବା। ପୌର ସଂସ୍ଥା ସୀମା ଭିତରେ ହାଟ ବା ଦୋକାନ ବଜାର ନିର୍ମାଣ କରିବା, ଇଏ ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ କାହାର? ପୌର ସଂସ୍ଥା ଗୁଡ଼ିକର। ସେମିତି ପାର୍କ ନିର୍ମାଣ କରିବା ବା ଓଡ଼ିଆରେ ତାକୁ କହନ୍ତି ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ କରିବା, ଇଏ ମଧ୍ୟ ପୌର ସଂସ୍ଥାର ଏକ ଆଉ ଇଚ୍ଛାଧୀନ କାର୍ଯ୍ୟ। ତା ସାଙ୍ଗେ ସାଙ୍ଗେ ଆହୁରି ବି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ବୃକ୍ଷରୋପଣ କରିବା, ସହରର ସୌନ୍ଦର୍ଯ୍ୟକରଣ, ସହର ସୁନ୍ଦର କେମିତି କରାଯିବ, ସଜାଯିବ କେମିତି, ଲାଇଟ୍ ଫାଇଟ୍ ଲାଗିବ, ସେଠି ବିଭିନ୍ନ ରଙ୍ଗୀନ ଗଛ ଲାଗିବ, ବିଭିନ୍ନ ଡେକୋରେସନ୍ କରାଯିବ, ଏସବୁ ମଧ୍ୟ ଆଉ କରିବା ଆଉ ପୌର ସଂସ୍ଥାର ଆଉ ଇଚ୍ଛାଧୀନ କାର୍ଯ୍ୟ ଅଟେ। ତାହେଲେ ଏହି ପୌର ସଂସ୍ଥା କିଭଳି ଟଙ୍କା ପାଇଥାଏ କେଉଁଠୁ ହେଲା, ତାର ଯେଉଁ ଏତେ କାମ ପୌର ସଂସ୍ଥା କରେ, ସେ କାମ ପାଇଁ କେଉଁଠୁ ଟଙ୍କା ପାଏ? ଏତେ କାମ କରିବା ପାଇଁ ପୌର ସଂସ୍ଥା ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କଠୁ କିଛି ଅର୍ଥ ଅନୁଦାନ ପାଇଥାଏ, ସାହାଯ୍ୟ ପାଇଥାଏ। ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କର ଟଙ୍କା ଆଦାୟ କରେ, ଟ୍ୟାକ୍ସ ହେଲା। ପାଣି ଯୋଗାଇ ଦେବା ଏବଂ ସେମାନେ ଲୋକମାନଙ୍କଠୁ କିଛି ଟଙ୍କା ନେବା। ସହରରେ ଯେଉଁ ବିଭିନ୍ନ ଗାଡ଼ି ଚାଲୁଛି, ଅଟୋ ରିକ୍ସା ଚାଲୁଛି, ଶଗଡ଼ ଚାଲୁଛି ବା ଅନ୍ୟାନ୍ୟ ଯେଉଁ ଯାତାୟାତ କରିବା ପାଇଁ ମଧ୍ୟ ସେ ଟ୍ୟାକ୍ସ ନେଇପାରେ। କେଉଁଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରାହେଇଥିବ ବା ବଜାର ଦୋକାନ ଘର ବଜାର ମାନଙ୍କରେ ସବୁ କରାଯାଇଥିବ, ସେଥିରୁ ମଧ୍ୟ ସିଏ କ'ଣ କରେ? କିଛି ଅର୍ଥ ନିଏ ହେଲା, ଏବଂ ଟ୍ୟାକ୍ସ ଆକାରରେ ନିଏ ଏବଂ ସେଗୁଡ଼ାକ ଉନ୍ନତିମୂଳକ କାମରେ ସିଏ ଲଗେଇଥାଏ। ତାହେଲେ ଦେଖ ପିଲାମାନେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିଭଳି ଭାବରେ ଅଛି। ଏଠି ଛୋଟ ପୌର ପରିଷଦର ନାମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଲୋକସଂଖ୍ୟା, ମୁଖ୍ୟ ଅଧିକାରୀ, ସଦସ୍ୟ କମାନେ, ଏ ଟେବୁଲରୁ ଆମେ ସବୁ ଜାଣିପାରିବା। ତାହେଲେ ପୌର ପରିଷଦ ମଧ୍ୟରେ ଛୋଟ ସହର ବିଜ୍ଞାପିତ ଅଞ୍ଚଳ ପରିଷଦ ବା NSC ତାକୁ କହନ୍ତି, ସେଥିରେ 10,000ରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ସହର ହୋଇଥାଏ। ତା'ର ମୁଖ୍ୟ ହେଉଛନ୍ତି ସଭାପତି ବା ଚେୟାରମ୍ୟାନ୍, ମୁଖ୍ୟ ଅଧିକାରୀ ବା ସରକାରୀ କର୍ମଚାରୀ ସିଏ ବା ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ଅଟନ୍ତି। ତାଙ୍କର ସଦସ୍ୟମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ହେଲା। ସେମିତି ନଗରପାଳିକା ବା ମଧ୍ୟମ ଧରଣର ଯେଉଁ ସହରରେ ନଗରପାଳିକା ବା ମ୍ୟୁନିସିପାଲିଟି ଥାଏ, ସେଥିରେ ଲୋକ 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ତା'ର ମୁଖ୍ୟ ନଗରପାଳ ବା ଚେୟାରମ୍ୟାନ୍, ତାଙ୍କର ମଧ୍ୟ ସରକାରୀ ଅଧିକାରୀ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ କାମ କରନ୍ତି ଏବଂ ସେଠି ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟ, ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ସିଏ ମଧ୍ୟ ସଦସ୍ୟ ଏବଂ ପ୍ରତ୍ୟେକ ୱାର୍ଡ଼ର କାଉନସିଲର ସେଠି ଆଉ ସଦସ୍ୟ ଅଟନ୍ତି। ସେମିତି ଆମେ ଦେଖିବା ମହାନଗର ନିଗମ ବା କର୍ପୋରେସନରେ 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି ଏବଂ କର୍ପୋରେସନ ବା ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ ହେଲା। ଏବଂ ତାଙ୍କର ସରକାରୀ ମୁଖ୍ୟ ଯିଏ ଅଛନ୍ତି, ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ କମିଶନର ବୋଲିକିରି କୁହାଯାଏ। ତାହେଲେ ଏଇ ମହାନଗର ନିଗମ ବା କର୍ପୋରେସନର ଆଉ ସଦସ୍ୟ ମାନେ ମେୟର, ଡେପୁଟି ମେୟର ଏବଂ କର୍ପୋରେଟର। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର ଆଉ କ'ଣ ଏ ଯେଉଁ ପୌର ସଂସ୍ଥା ବା ପୌର ପରିଷଦର ବିଭିନ୍ନ କାର୍ଯ୍ୟବଳୀ। ତେବେ ୟା ପରେ ଆମେ ପରବର୍ତ୍ତୀ ଅଭ୍ୟାସକୁ ଆଲୋଚନା କରିବା ବା ତୁମ ଘରେ ଏ ଅଭ୍ୟାସକୁ କରିବ। ତେବେ ଆଜି ପାଇଁ ଏଇଠି ରଖୁଛି, ଆଉ ସମସ୍ତଙ୍କୁ ପୁଣି ଧନ୍ୟବାଦ ସହିତ ଏ କାଳାଂଶ ଏଠି ସମାପ୍ତ କରୁଛି।
ଧନ୍ୟବାଦ।